हेलो गाइज वेलकम बैक टू माय न्यू वीडियो। जय जगन्नाथ। एंड आपण मैंने देखिपे मंदिर चतुर्पार्श्व अच्छी मंदिर सराउंडिंग रे अच्छी। तो आपण मैंने भावुवे कि कौ मंदिर यहाँ आमर कटक धबलेश्वर मंदिर जोटा कि झूलापोल कहते झूलापोल देके आसिकी कटक धबलेश्वर मंदिर को प्रवेश करने कि आसवाई जोटा आप कहते तो सही मंदिर चलते जावा देखिए कौन मंदिर केमती कौन अच्छी मंदिर किंवदंती कौन मंदिर केमी स्थापना होता तो केमती कौन चलते जावा वीडियो रे रुहतु एंजॉय करंतु केमी कौन लगे कमेंट बॉक्स में जनातु। यहाँ हूँ धबलेश्वर मंदिर मार्केट आप मैंने जहाँ भी ये किणाकिणी करें तो देखी दिंतु दीप हरिका सबू अच्छी सब आइटम अच्छी एवरीथिंग यू वांट सब मिल जाओ छोट पिला चूड़ी बड़ लोक चूड़ी तो सब किसी मिल जाओ खेलना सब मिल शंकर सबतक आइटम शिवंकर बहुत छोट मूर्ति गुनानी मुझे गोटे नेबी शिवंकर लिंग छोट पूरा टिकेटा हूँ एमतिया 2 टंका लेखे तो ये देख यहाँ हूँ झूला ब्रिज पूरा ऊपर डिजाइन एटा कोदरे माने सपोर्ट नहीं ना गहली थे हल्लो ना कहीं हलुन तो अरे सेमिति होनी मु देखुची हलुची ना नहीं आमे जेते आसना श्रावण मास रे ना यही सुपा माने से तळु पानी पिबो माने पूरा यही सीधा टिके तळु आउ खाली अनेलु कळ कळ होई कि खाली फेण मुंडा मुंडा भासुथिबो हां पूरा हां पूरा माने एते बड़ बड़ फेण ना एडे बड़ बड़ फेण फेण होई ए पोधा में ये करना ये मन हाँ हाँ कौटी लिखाई डेइया मना भाई ना ये डेइया मना डेई पार माकड़ फोन नहीं तो फोन को बहुत देखिए कामड़ी माकड़ नहीं जीवे फोन टा मुझे चिपिक धरची मारी धरी मुथा किछि कर पे जोनो से गोर संगर फिंगी देला हां पानी पूरा ऊपर को चढ़ी गला सही ठीक पकड़ दे हां सब सतर्क हां सतर्क था बोलो आसतु आज नना साथ कथा धवलेश्वर ये जो आम आसुचु दर्शन करने नना साथ कथा केमती कौन किंवदंती यार थिला तो केमती कौन थिला तो नना साथ कथा चलते नना केमती कौन थर किंवदंती थिला जड़े ब्राह्मण गोटे गाई रखी गाई भितर किसी वृषभ न फास्ट यहाँ अनंत सी आसी मानसिक करते से ब्राह्मण प्रभु जदि धवलेश्वर जदि प्रभु मत गोटे षंढ देवे ताहले मुझे आपण ना छाड़देवी आ किंतु वृषभ है सत
ଜାଗାଟା ବହୁତ ଡଉଲ ଡାଉଲ ହେଲା ପ୍ରଭୁଙ୍କର ଜିନିଷ, ତେଣୁକରି ବ୍ରାହ୍ମଣଙ୍କୁ ଲୋଭ ଲାଗିଲା। ସେ ଯେତେବେଳେ ଯୁଆଡ଼େ ଯାଆନ୍ତି ଆସନ୍ତି ତାକୁ କାଳିଆକୁ ଦେଖିଲେ ସେଇବେଳେ ଆସିଲେ ଦିନକର ଘଟଣା ହଳିଆ ବାନ୍ଧେ ଦେଖନ୍ତି ଏଗୁଡ଼ା ଦିନ ଆଉ ଆସୁନି। ହଳିଆ ସବୁ ଗାଈ ବାନ୍ଧି ଆ ଭିତରେ ନନା ଖୋଜିଲେ ଭିତରେ ଆଉ ବୃଷଭକୁ ନ ପାଇକି ସେଇଠୁ ଖୋଜିଲେ ଆରମ୍ଭ କଲେ। ତାକୁ ପଚରା ପଚରି କଲା ଭିତରେ ନାଇଁ ଅଧିକାରୀ ହେଇ ଯାଇଛନ୍ତି, କିଏ ନେଇକି ଯାଇଛି। ବାଟୋଇ ଯାଉଥିଲେ, ସେ ବାଟରେ ଲୋଭ ଥିଲା ତାଙ୍କର, ଜଣେ ଧଳାଟାଏ ଥିଲା, ତା ସାଙ୍ଗରେ ଏ କଳାଟାକୁ ନେଲେ ଦୁଇଟା ଯାକ। ତେଣୁକରି ଏଠି ସନ୍ଧ୍ୟା ହେଇଗଲା, ନଦୀ ପାରି ହେଲା ପରେ ସେ ଆଉ ଯାଇପାରିନଥିଲା, ଆଉ ଗୋଟେ ନଦୀ ପାରି ହେବାକୁ ଯାଇପାରିନଥିଲା। ମନ୍ଦିର ଭିତରେ ମନ୍ଦିର ପହର ଦେଲା ପରେ ତେଣୁକରି ନନା ଆସିକିରି ପହଞ୍ଚିଲେ ଏଠି ଖୋଜି ଖୋଜିକିରି ଆସିଲେ। ସାପ ଛାଡ଼ିଲା ବେଳକୁ ସେ ମନ୍ଦିର ଭିତରୁ ଆବାଜ ଦେଉଛି, ହଁ ଏମିତି ଆମେ ଗାଈମାନଙ୍କୁ ରଖିଲେ ନାଁ ଦେଇଛେ। ସେ ସେମିତି କାଳିଆ ବୋଲି ନାଁ ଦେଇଥିଲେ, କାଳିଆ ବୋଲି ଡାକିଲା ବେଳକୁ ସେ ଯାଉଥିଲେ ଖୋଲିବା ପାଇଁ ଦ୍ୱାର, ପୂର୍ବ ମୁଖା ଥିଲା ମନ୍ଦିର। ବେଶରେ ସବୁଙ୍କର ବଡ଼ ହେଇଛି। ଆଉ ବର୍ତ୍ତମାନ ଆପଣ ଜାଣିଛନ୍ତି ନା ଆମର ବୃଷଭଟା ପୁରା ପଶିକି ରହିଛି। ଆଉ ତେଣୁକରି ମୁଁ କାହିଁକି ନା ଯଦି ଚାରିରେ ଆପଣଙ୍କର ବୃଷଭ କହୁଛନ୍ତି ତାହେଲେ ଚିହ୍ନ କ'ଣ ଅଛି କୁହନ୍ତୁ। ଯଦି ସେଇଟା କଳା ନ ହେଇ ଧଳା ହୋଇଥିବ ତାହେଲେ ସେଇଟା ଆପଣଙ୍କର କିଛି ସେତିକି କହିଲା ପରେ ଋଷି ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ତକ୍ଷଣ ଦ୍ୱାର ବଦଳି ଯାଇଛି, ପୂର୍ବରୁ ପଶ୍ଚିମକୁ ବଦଳି ଯାଇଛି, ଦ୍ୱାର ଖୋଲି ଯାଇଛି, ବୃଷଭଟି ଧଳା ହେଇଯାଇଛି। ନନା ଦେଖୁଛନ୍ତି ବୃଷଭ ଏଇଟା ମୋର ନୁହଁ। ବୃଷଭ ବି ମାନେ ନନା ବି ନମ ନମ ହେଇ ମୁଣ୍ଡିଆ ମାରୁଛନ୍ତି, ତେର ବି ନମ ନମ ହେଇ ମୁଣ୍ଡିଆ ମାରୁଛନ୍ତି। ସିଏ ମେଳା 13 ମେଳା ହେଉଛି, ସିଏ ଦୌଡ଼ି ମେଳା। ଏମିତି ନାଁ ବିଖ୍ୟାତ ହେଉଛି ବାବାଙ୍କର ଧବଳେଶ୍ୱର, ତାହାକୁ ଧଳା କରିବାର ଧବଳେଶ୍ୱର। ଧନ୍ୟବାଦ, ଯାହା ହଉ ଏଠାର କଥା କିଛିଟା ଜଣେଇଲେ। ତ ଆପଣମାନେ ଆସନ୍ତୁ, କେମିତି କ'ଣ ଲାଗିଲା ଜଣେଇବେ। ଚାଲନ୍ତୁ ପୁରା ମନ୍ଦିରର ଓଭରଭ୍ୟୁଟା ଗୋଟେ ନେଇଯିବା। ଏବେ ସନ୍ଧ୍ୟା ଆଳତୀ ହେବାକୁ ଯାଉଛି, ତ ଦେଖିବା କେମିତି କ'ଣ ସନ୍ଧ୍ୟା ଆଳତୀ ତାଙ୍କର ଏଠି ଧବଳେଶ୍ୱରରେ ହେଉଛି। ତ ଚାଲନ୍ତୁ ଯିବା ଦେଖିବା। ଏଇଠି ଆପଣଙ୍କର ସବୁ ଯାହା ଆପଣଙ୍କର ପାଣି ଲାଗି ହେଉ କିମ୍ବା ନଡ଼ିଆ ଫଡ଼ିଆ ଆଣିଛନ୍ତି ସବୁ ଏଠି ନନା ଆମର କରୁଛନ୍ତି। ମୁକ୍ତ ମଣ୍ଡପ ମନ୍ଦିର ଗର୍ଭଗୃହ ଭିତରୁ ଫଟୋ ଉତ୍ତୋଳନ। ଏଠାରେ ଅନ୍ନ ପ୍ରସାଦ ମିଳେ, ତ ଦେଖିପାରୁଥିବେ ଆପଣ। ଏଠି ଭୋଗ ଫୋଗ ସବୁ ହେରିକା ଅଛି, ତ କିଛି ଅସୁବିଧା ନାହିଁ। ଭୋଗ ଶଙ୍ଖା ଫଙ୍କା ଆପଣ ଯାହା ବି ଆସିକି ନେଇପାରିବେ ଏଠୁ। ତ ଏଇଟା ହେଉଛି ମନ୍ଦିରର ଚତୁଃପାର୍ଶ୍ୱ, ପୁରା ଚାରିପଟର ପୁରା ଆପଣଙ୍କୁ ଦେଖାଇ ଦେଉଛି। ସିଦ୍ଧିବିନାୟକ ମାନେ ଆମ ଗଣେଶ ଠାକୁର। ତ ହେ ପ୍ରଭୁ ଦେଖିଦିଅନ୍ତୁ। ହଁ, ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଠି ବହୁତ ମାଙ୍କଡ଼ ଅଛନ୍ତି, ତ ଆପଣ ଟିକେ ଦେଖି ଚାହିଁକି ଆସିଥିବେ। ଇଏ ହେଉଛନ୍ତି କାର୍ତ୍ତିକ ମନ୍ଦିର, ତ କାର୍ତ୍ତିକ ଠାକୁର ଇଏ। ଆପଣ ଲାଇଟ୍ଟା ଟିକେ ମାରିକି ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଓମ୍ ନମଃ ଶିବାୟ। ତ ଏଠି ବହୁତ ମାନେ ଲୋକ ବି ରହୁଛନ୍ତି ଏଠି। ତାପରେ ବି ଭୋଜି ଭାତ ବି ହେଉଛି। ପାର୍ବତୀଙ୍କ ମନ୍ଦିର, ମାତାଙ୍କର ମନ୍ଦିର। ଯିବା ଆମେ ଭିତରକୁ। ମାରୁ
एठारे दीप ଆପଣ ଏଠୁ ଆସିକି ନେଇପାରିବେ, ଘରୁ ବି ଆଣିପାରିବେ ଦୀପ। ତ 5 ଟଙ୍କା ଦୀପ ପାଇଁ 5 ଟଙ୍କା। ତ ଏଇଟା ଭିତରକୁ ଦ୍ୱାରଟା, ପ୍ରବେଶ ଦ୍ୱାରଟା। ତ ଏଇପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍, ସେପଟେ ଏକ୍ଜିଟ୍ ଅଛି କିନ୍ତୁ ଏପଟେ ବି ଏକ୍ଜିଟ୍ କରିପାରିବେ ଆପଣ। ତ ମୁଁ କହୁଥିଲି କି ମନ୍ଦିର ଭିତରେ ବହୁତ ସାରା ମାଙ୍କଡ଼ ଅଛନ୍ତି। ତ ଆପଣ ଯାହା ବି ଯେତେବେଳେ ବି ଆସୁଛନ୍ତି ତ ବାଗେଇ ସାଗେଇ ରହୁଥିବେ, ଟିକେ ଦେଖି ଚାହିଁକି ଟିକେ ପ୍ରାଇଭେସି ମେଣ୍ଟେନ୍ କରି ରହୁଥିବେ, କାହିଁକିନା ମାଙ୍କଡ଼ ଜବରଦସ୍ତି ଛଡ଼େଇକି ନେଇକି ଯାଉଛନ୍ତି। ମୁଁ ଏଠାକା ଲୋକମାନଙ୍କ ସାଙ୍ଗେ କଥା ହେଇକି ମାନେ ଯେତିକି ବି କଥା ହେଇଛି, ଯାହା ବି ଆପଣ ନେଇକି ଆସନ୍ତି ତ ମାଙ୍କଡ଼ମାନେ ଛଡ଼େଇକି ନେଇକି ଯାଆନ୍ତି। ତ ସେଥିପାଇଁ ଆପଣଙ୍କୁ ବିନୀତ ଅନୁରୋଧ କି ଆପଣଙ୍କ ଜିନିଷ ଆପଣଙ୍କ ପାଖରେ ଦାୟିତ୍ୱରେ ରଖନ୍ତୁ, ନାଇଁ କି ଫୋନ୍ ବି ହେଲା ଛଡ଼େଇକି ନେଇକି ପଳେଇବେ। ତ ସେଥିପାଇଁ ଏବେ ଯିବା, ବାହାରିବା। ତ ବାହାରିକି ଯିବା ସେ ଝୁଲାପୋଲ ଦେଇକି ଯିବା। ତ ଏଠି ଆପଣମାନେ ରୋଷେଇ ବି କରିପାରିବେ। ତ ଆଗୁଆ କହିବାକୁ ପଡ଼ିବ କେତେ ଜଣଙ୍କ ପାଇଁ ଆପଣ କରୁଛନ୍ତି, କ୍ୱାଣ୍ଟିଟି କେତେ ଅଛି, କେତେ ଜଣଙ୍କ ପାଇଁ ପର୍ସନ୍ କେତେ ଲୋକଙ୍କ ପାଇଁ କରିବାକୁ। ତ ଆପଣ ଏଠି ଆଗୁଆ କହିଦେଲେ ତ ସେମାନେ ପ୍ରିପାରେସନ୍ କରିକି ରଖିଦେବେ। ତ ଆପଣମାନେ ଆସିକି ଆରାମସେ ଭୋଜି ଭାତ କରିକି ଖାଇକି ଯାଇପାରିବେ। ତ ସେଟା ଟିକେ ଆଗୁଆ କହିବାକୁ ପଡ଼ିବ, ଠିକ୍। ତ ଆମେ ଏବେ ବାହାରୁଛୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଗୋଟେ ଛୋଟ ସର୍ଟ ଭିଡ଼ିଓ ଥିଲା। ତ ହୋପ୍ ୟୁ କି ବହୁତ ଭଲ ଲାଗିଥିବ। ତ ଟିଲ୍ ଦେନ୍ ଜୟ ଜଗନ୍ନାଥ, ଧନ୍ୟବାଦ। शिव शंभो कर त्रिशूल भंग करत पाप मूल विराजित है चंद्रभान अद्भुत